ଯେତେବେଳେ ଏମ୍ଏସ୍ ପି କଥା ଦଳ ମତ ନିର୍ବିଶେଷରେ ଓଡ଼ିଶା ବିଧାନସଭାରେ ଏ ସଂକ୍ରାନ୍ତରେ ସଂକଳ୍ପ ପାରିତ ହୋଇଛି ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଜଣେଇ ଦିଆଯାଉଛି ତେଣୁ ଇଏ କେବଳ ବିଜେଡ଼ି ସରକାରର କଥା ନୁହଁ ବିଧାନସଭାରେ ଦଳ ମତ ନିର୍ବିଶେଷରେ ଏ କଥା ହେଇଥିଲା ଏବଂ ସ୍ୱାମୀନାଥନ କମିଟିକୁ ଗ୍ରହଣ କରିବା ପାଇଁ ଏବଂ ସେଇ ଅନୁସାରେ ଅଣତିରିଶହ ପଚାଶ ଟଙ୍କାର ନିଷ୍ପତ୍ତି ହୋଇଥିଲାବେଳେ

ଟୋକନ୍ ଏବଂ ସେମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଡିବିଟି ପ୍ରୋସେସ୍ରେ ତାଙ୍କ ପାଖକୁ ଟଙ୍କା ଯିବ ଏ ସମସ୍ତ କଥାକୁ ବିଜ୍ଞାନସମ୍ମତ ଭାବରେ କରିବା ପାଇଁ ଟେକ୍ନୋଲୋଜିକୁ ତା ଦେହରେ ଯୋଡ଼ିବା ପାଇଁ ଏ ସମସ୍ତ କଥା ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି ଅସାଧୁ ବ୍ୟବସାୟୀ ସେମାନେ ଏ କଥା କରୁଛନ୍ତି ଏବଂ କାହା ସହାୟତାରେ କରୁଛନ୍ତି ତାହା ମଧ୍ୟ ଜାଣିବା ଦରକାର ଏବଂ ଆଜିର ଦିନରେ ବ୍ୟବସାୟୀମାନେ କାହା ସାଥିରେ ଅଛନ୍ତି